ମଣିଷକୁ ଦିନେ ପଚରାଗଲା, ଏତେ ପାପ କାହିଁକି କରୁଛୁ? ସେ ପାପ କରି ତୁ କେମିତି ଖୁସିରେ ବଞ୍ଚୁଛୁ? ମଣିଷ ଉତ୍ତର ଦେଲା, ମୁଁ ପାପକୁ ସବୁ ଗଙ୍ଗାରେ ବୁଡ଼ ପକେଇ ସବୁ ପାପକୁ ଧୋଇ ଦେଇ ଆସୁଛି। ଗଙ୍ଗାକୁ ପଚରାଗଲା, ତୁ ଏତେ ପାପ ନେଇ କ'ଣ କରୁଛୁ? ଗଙ୍ଗା କହିଲା, ମୁଁ ସବୁ ପାପ ନେଇ ସମୁଦ୍ରରେ ମିଶେଇ ଦଉଛି। ସମୁଦ୍ରକୁ ପଚରାଗଲା, ତୁ ସବୁ ପାପ ନେଇ କ'ଣ କରୁଛୁ? ସମୁଦ୍ର କହିଲା, ମୁଁ କାହାର କିଛି ରଖେନି, ମୋଠୁ ସବୁ ପାପ ବାୟୁ ଆଉ ବାଷ୍ପ ନେଇଯାଆନ୍ତି। ବାୟୁ ଆଉ ବାଷ୍ପକୁ ବି ପଚରାଗଲା, ତୁମେମାନେ ଏଇ ପାପ ନେଇ କରୁଛ କ'ଣ? ସେମାନେ ଉତ୍ତର ଦେଲେ, ଆମେ ବି କାହାର ରଖୁନା, ଆମେ ବି ବର୍ଷା ସହିତ ମଣିଷମାନଙ୍କୁ ଫେରେଇ ଦଉ। ଏଥିରୁ ଆମେ ବୁଝିଯିବା କି ଯେଉଁ ପାପ ଆମେ କରିବା ତାର ସମୟ ଅନୁସାରେ ଭୋଗିବା। ସେଥିପାଇଁ ଯେଉଁ କର୍ମ ଆମେ କରୁଛେ ତାକୁ ଭାବି ଚିନ୍ତା କରିବା ଆବଶ୍ୟକ, କାରଣ ପଛରେ ଆମେ ଅସୁବିଧାରୁ ମୁକ୍ତି ପାଇବା। ଦୟାକରି ନିଜେ ଉଚିତ ରାସ୍ତାରେ ଚାଲନ୍ତୁ, ଅନ୍ୟକୁ ଉଚିତ ରାସ୍ତା ଦେଖାଇବାରେ ସହଯୋଗ କରନ୍ତୁ।